ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ବିଭିନ୍ନ ଦଳର ଭରପୁର ପ୍ରୟାସ। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଆସନ୍ତା 20ରେ ମତଦାନ କରିବେ ଜନତା। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ହେବ ଭୋଟିଂ। ଆଜି ବାଲେଶ୍ୱର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଇକ୍ ରାଲି କଲି ବାଲେଶ୍ୱର ମାହେଶ୍ୱରୀ ଭବନରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ସେପଟେ କେନ୍ଦ୍ରାପଡ଼ାରେ ସାଧାରଣ ସଭାରେ କରିବେ ଯୋଗଦାନ। ଆଜି ପୁଣି ହେମାମାଳିନୀ କରିବେ ପ୍ରଚାର। ଦେବଗଡ଼, ବାରକୋଟ ଏବଂ ପାଲଲହଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବଣାଇ ଓ ରାଜଗାଙ୍ଗାପୁରରେ ମଧ୍ୟ ଜନସଭାକୁ କରିବେ ସମ୍ବୋଧନ। ଖୋଲା ମଞ୍ଚରୁ ଓଡ଼ିଆ ଅସ୍ମିତାକୁ ଅପମାନ। ନବୀନଙ୍କ ଉପସ୍ଥିତିରେ ସ୍ୱଭାବ କବିଙ୍କୁ ସନ୍ଥ କବି କହିଲେ ତାଙ୍କ ଉତ୍ତରାଧିକାରୀ ପାଣ୍ଡିଆନ। ଭୁଲିଗଲେ ଭୀମ ଭୋଇଙ୍କ ଉପାଧି। ଖଣ୍ଡି ଓଡ଼ିଆ ରାଜ୍ୟରେ ଭୁଲୁଣ୍ଠିତ ଓଡ଼ିଆ ସ୍ୱାଭିମାନ। ଉପକୂଳରୁ ଉପାନ୍ତ, ଆହତ ଓଡ଼ିଆ ଭାବାବେଗ। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ଏକ ଅଜବ ସ୍ଥିତି। ସାରା ରାଜ୍ୟରେ ଅପମାନର ନିଆଁ। 24 ମହାଲଢ଼େଇରେ ଖଣ୍ଡି ଓଡ଼ିଆ ଯୁଗର ହେବ କି ଅନ୍ତ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆକ୍ରମଣାତ୍ମକ ବିଜେପି। ଶାହାଙ୍କ ପରେ କଡ଼ା ଆଭିମୁଖ୍ୟ ନେଲେ ଆସାମ ମୁଖ୍ୟମନ୍ତ୍ରୀ। ଚାବି ହଜିବା ନେଇ ପାଣ୍ଡିଆନଙ୍କୁ ଦାୟୀ କଲେ ବିଶ୍ୱ ଶର୍ମା। ଜୁନ୍ 10 ସୁଦ୍ଧା ଚାବି ଫେରାଇବାକୁ ଦେଲେ ଶେଷ ସୀମା। ପାଣ୍ଡିଆନଙ୍କୁ ତାମିଲନାଡୁ ପଠାଇଦେବାକୁ ଓଡ଼ିଆଙ୍କୁ ଦେଲେ ଆହ୍ୱାନ। ମୋଦିଙ୍କ ଫୋକସରେ ଓଡ଼ିଶା ପୁଣି। 19ରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବିଜୟ ମନ୍ତ୍ର ସହ ବଡ଼ଦାଣ୍ଡରେ ବିରାଟ ରୋଡ୍ ଶୋର ପ୍ରସ୍ତୁତି। ପିଏମ୍ଙ୍କ ନୂଆ ଅନ୍ଦାଜରେ ଭାଷଣ, ବିଜେଡି ଛାତିରେ ଭରିଛି ଛନକା। ଆକ୍ରମଣାତ୍ମକ ମୋଦିଙ୍କ କଡ଼ା ଆଭିମୁଖ୍ୟରେ ହେବ କି ଷଷ୍ଠ ପାଳି ପରିବର୍ତ୍ତେ ସତ୍ତା ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କମିଲା 41ଟି ଜରୁରୀ ଔଷଧ ଦର। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅଫ୍ ଇଣ୍ଡିଆର 143ତମ ବୈଠକରେ ନିଷ୍ପତ୍ତି। ଦେଶରେ ମଧୁମେହ, ହୃଦ୍ରୋଗ, ଯକୃତ ସଂକ୍ରମଣ ଏବଂ ଆଲର୍ଜି ପାଇଁ ବ୍ୟବହୃତ ଔଷଧର ମୂଲ୍ୟ ହ୍ରାସ। ଘଡ଼ିକୁ ଘଡ଼ି ବଦଳୁଛି ପାଗ। ଉତ୍ତରରେ ମୁଣ୍ଡଫଟା ଖରା ତ ଦକ୍ଷିଣ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 5 ଦିନ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ଦେଶର 6 ରାଜ୍ୟକୁ ହିଟ୍ୱେଭ୍ ଓ 3 ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ମେ ମାସ ତାତିରେ ରେକର୍ଡ। ଅଧିକାଂଶ ରାଜ୍ୟରେ 45 ଡିଗ୍ରୀ ଟପିଲା ପାରଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।